ଏଗୁଡାକୁ ଭାଙ୍ଗରେ ଆଗେ ହାତ ମାରି ପଳେଇ ଯାଉଛି ଆଣୁନୁ ସେ ନାଇଁ ସେ ଜମା କାମୁଡ଼ିବନି ଦେଖାଯାଉ ହଁ ହାତରେ ଭାଙ୍ଗିଗଲା କାମୁଡ଼ିବନି ତ ଆରାମସେ କଣ ପଳେଇଲା ଅଛି ତ ଦେଖ ମାଲ ଅଛି କି ଶୁଖିଲା ନା ଏଗୁଡ଼ା ମାଛ ମହୁମାଛି ନା ସେଗୁଡ଼ା ବାଘଟା ମହୁମାଛି ପଶିଲେ ବି ଅପେକ୍ଷା କରି ମାରିବେ ପାଣିରେ ପଡ଼ିଯିବ ସେ ଅପେକ୍ଷା କରିଦେବ ମାରିବେ ବାଘୁଆ ମହୁ ହେଇଥିଲେ ସେ ଟାଙ୍କିରେ ବୁଡ଼ିଥାନ୍ତେ ସେ ଅପେକ୍ଷାରେ ରହିଥାନ୍ତେ ଉଠିଥାନ୍ତେ ମାରିଥାନ୍ତେ।